ଆଜି ଆମେ ଜାଣିବା କେଉଁ ଭଗବାନଙ୍କ ଅଭିଶାପର କାରଣରୁ ପ୍ରତ୍ୟେକ ମାସରେ ଝିଅମାନଙ୍କୁ ଭୋଗିବାକୁ ପଡୁଛି ଏହି ପୀଡ଼ା। ତ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆଧୁନିକ ସମୟରେ ସ୍ତ୍ରୀମାନଙ୍କ ପ୍ରତି ଲୋକମାନଙ୍କ ନଜରିଆରେ ବହୁତ ଚେଞ୍ଜେସ୍ ଆସିଛି। ଯଦି କଥା ହେବା ଝିଅମାନଙ୍କର ମାସିକ ଧର୍ମ ବିଷୟରେ, ତ ଲୋକମାନେ ଏହା ଉପରେ ଖୋଲାରେ କଥା ହୋଇଥାନ୍ତି। କିନ୍ତୁ ଯଦି ଆଜିର ସମୟରୁ ଆଗକାଳର କଥା ହେବା, ତ କେତେଥର ସମସ୍ତଙ୍କ ମନରେ ଏହି ପ୍ରଶ୍ନ ବାରମ୍ବାର ଆସିଥାଏ କି ଶେଷରେ ସ୍ତ୍ରୀମାନଙ୍କର ମାସିକ ଧର୍ମ କଣ ପାଇଁ ହୋଇଥାଏ? କଣ ଏହା ପଛରେ କିଛି ପୌରାଣିକ କଥା ଯୋଡ଼ି ଅଛି? ଫ୍ରେଣ୍ଡସ୍, ଆମର ପୁରାଣରେ କେତେ କଥା ମିଳିଥାଏ, ଯେଉଁ ମଧ୍ୟରୁ ଭଗବତ ପୁରାଣରେ ବର୍ଣ୍ଣିତ କାହାଣୀ ଅନୁସାରେ ସ୍ତ୍ରୀମାନଙ୍କ ହେଉଥିବା ମାସିକ ଧର୍ମକୁ ଅଭିଶାପ ସହିତ ଯୋଡ଼ିକି କୁହାଯାଇଛି। ତ ଆସନ୍ତୁ ସେହି ପୌରାଣିକ କଥା ଜାଣିବା। ଫ୍ରେଣ୍ଡସ୍, ଭଗବତ ପୁରାଣର କାହାଣୀ ଅନୁସାରେ ଥରେ ବୃହସ୍ପତି, ଯିଏ ଦେବତାଙ୍କ ଗୁରୁ ଥିଲେ, ସେ ଇନ୍ଦ୍ରଦେବ ଉପରେ ଅଧିକ କ୍ରୋଧିତ ହୋଇଗଲେ। ଏହି କାରଣରୁ ଅସୁରମାନେ ଦେବଲୋକ ଉପରେ ଆକ୍ରମଣ କରିଦେଲେ ଆଉ ଇନ୍ଦ୍ରଙ୍କୁ ନିଜ ଗଦି ଛାଡ଼ିକି ଯିବାକୁ ପଡ଼ିଲା। ଅସୁରମାନଙ୍କଠୁ ନିଜକୁ ବଞ୍ଚେଇ ଇନ୍ଦ୍ର ସୃଷ୍ଟିର ରଚନାକାର ଭଗବାନ ବ୍ରହ୍ମାଙ୍କୁ ସାହାଯ୍ୟ ମାଗିବାକୁ ଗଲେ। ସେତେବେଳେ ବ୍ରହ୍ମା ଇନ୍ଦ୍ରଙ୍କୁ କହିଲେ କି ତୁମକୁ ଜଣେ ବ୍ରହ୍ମଜ୍ଞାନୀଙ୍କ ସେବା କରିବା ଦରକାର। ଯଦି ସେ ପ୍ରସନ୍ନ ହୋଇଯିବେ, ସେବେ ହିଁ ଇନ୍ଦ୍ରଙ୍କୁ ନିଜ ଗଦି ପୁଣି ମିଳିବ। ଭଗବାନ ବ୍ରହ୍ମାଙ୍କ ଆଜ୍ଞା ଅନୁସାରେ ଇନ୍ଦ୍ରଦେବ ଜଣେ ବ୍ରହ୍ମଜ୍ଞାନୀଙ୍କ ସେବାରେ ଲାଗିଗଲେ। କିନ୍ତୁ ସେ ଏହି କଥାକୁ ଜାଣିନଥିଲେ କି ସେ ବ୍ରହ୍ମଜ୍ଞାନୀଙ୍କ ମା ଜଣେ ଅସୁର ଅଟନ୍ତି। ସେଥିପାଇଁ ତାହାର ମନରେ ଅସୁରମାନଙ୍କ ପାଇଁ ଗୋଟେ ବିଶେଷ ସ୍ଥାନ ଥିଲା। ଇନ୍ଦ୍ରଦେବଙ୍କ ଦ୍ୱାରା ଅର୍ପିତ କରାଯାଇଥିବା ସମସ୍ତ ଯଜ୍ଞର ସାମଗ୍ରୀ ଯାହା ଦେବତାମାନଙ୍କୁ ଚଢା ଯାଇଥାଏ, ସେହି ଜ୍ଞାନୀ ତାହା ଅସୁରମାନଙ୍କୁ ଚଢଉଥିଲା। ଏଥିଦ୍ୱାରା ଇନ୍ଦ୍ରଦେବଙ୍କ ସବୁ ସେବା ଭଙ୍ଗ ହେଉଥିଲା। ଯେବେ ଇନ୍ଦ୍ରଦେବ ସବୁ ଜାଣିଲେ, ତ ସେ ବହୁତ କ୍ରୋଧିତ ହୋଇଗଲେ ଆଉ ସେ ସେହି ବ୍ରହ୍ମଜ୍ଞାନୀର ହତ୍ୟା କରିଦେଲେ। ଗୋଟେ ଗୁରୁର ହତ୍ୟା କରିବା ଘୋର ପାପ ଥିଲା, ଯାହାର କାରଣରୁ ତାଙ୍କ ଉପରେ ବ୍ରହ୍ମ ହତ୍ୟାର ପାପ ଲାଗିଗଲା। ଏହି ପାପ ଗୋଟେ ଭୟଙ୍କର ଅସୁରର ରୂପରେ ଇନ୍ଦ୍ରଙ୍କ ପିଛା କରିଲା। ବହୁତ କଷ୍ଟରେ ଇନ୍ଦ୍ରଦେବ ନିଜକୁ ଗୋଟେ ଫୁଲ ଭିତରେ ଲୁଚେଇଲେ ଆଉ 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କ ତପସ୍ୟା କଲେ, ଯେଉଁଥିରେ ପ୍ରସନ୍ନ ହେଇ ଭଗବାନ ବିଷ୍ଣୁ ଇନ୍ଦ୍ରଦେବଙ୍କୁ ବଞ୍ଚେଇ ତ ଦେଲେ, କିନ୍ତୁ ତାଙ୍କ ଉପରେ ଲାଗିଥିବା ପାପର ମୁକ୍ତି ପାଇଁ ଗୋଟେ ଧାରଣା ଦେଲେ। ଏଥିପାଇଁ ଇନ୍ଦ୍ରଙ୍କୁ ଗଛ, ଜଳ, ଭୂମି ଆଉ ସ୍ତ୍ରୀକୁ ନିଜ ପାପର ଟିକେ ଟିକେ ହିସ୍ସା ଦେବାର ଥିଲା। ଇନ୍ଦ୍ରଦେବଙ୍କ ଏହି କଥାରେ ସବୁ ରାଜି ତ ହୋଇଗଲେ, କିନ୍ତୁ ସେମାନେ ତାହାର ବଦଳରେ ଇନ୍ଦ୍ରଙ୍କୁ ଗୋଟେ ବରଦାନ ଦେବାକୁ କହିଲେ। ସର୍ବପ୍ରଥମେ ଗଛ ସେହି ପାପର ଟିକେ ହିସ୍ସା ନେଇଗଲା, ଯାହାର ବଦଳରେ ଇନ୍ଦ୍ର ତାକୁ ଗୋଟେ ବରଦାନ ଦେଲେ। ବରଦାନ ଅନୁସାରେ ଗଛ ଚାହିଁବ ତ ସ୍ୱୟଂ ନିଜକୁ ଜୀବିତ କରିପାରିବ। ଯାହାର ପରେ ଜଳକୁ ପାପର ହିସ୍ସା ଦେବାରେ ଗୋଟେ ବରଦାନ ଦେଲେ କି ସେ ଅନ୍ୟ ସବୁ ବସ୍ତୁକୁ ପବିତ୍ର କରିପାରିବ। ଏହି କାରଣ ଅଟେ କି ଆଜି ବି ହିନ୍ଦୁ ଧର୍ମରେ ଜଳକୁ ପବିତ୍ର ମାନୁଛନ୍ତି ଆଉ ପୂଜା ପାଠରେ ବ୍ୟବହାର କରାଯାଉଛି। ତୃତୀୟ ପାପ ଭୂମିକୁ ଦେଲେ। ଏହାର ବରଦାନ ସ୍ୱରୂପ ସେ ଭୂମିକୁ କହିଲେ କି ତାହା ଉପରେ ଆସୁଥିବା ସବୁ ମାଡ଼ ସବୁବେଳେ ଭରିଯିବ। ଶେଷରେ ସ୍ତ୍ରୀର ବାରି ଥିଲା। ଏହି କଥା ଅନୁସାରେ ସ୍ତ୍ରୀକୁ ପାପର ହିସ୍ସା ଦେବାର ଫଳ ସ୍ୱରୂପ ସେମାନଙ୍କୁ ପ୍ରତ୍ୟେକ ମାସ ମାସିକ ଧର୍ମ ହୋଇଥାଏ। କିନ୍ତୁ ସ୍ତ୍ରୀକୁ ବରଦାନ ଦେଇ ଇନ୍ଦ୍ର କହିଲେ କି ସ୍ତ୍ରୀ ପୁରୁଷଠୁ କେତେ ଗୁଣ ଅଧିକ କାମର ଆନନ୍ଦ ଉଠେଇବେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ କି କେଉଁ ଭଗବାନଙ୍କ ଅଭିଶାପର କାରଣରୁ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ ଭୋଗିବାକୁ ପଡ଼ିଥାଏ ଏହି ପୀଡ଼ା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ